କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନ ହାରିଲେ ନବବିବାହିତ ପତ୍ନୀ। ନୟାଗଡ଼ରୁ ପୁଣି ଆସିଲା ଅଭାବନୀୟ ଘଟଣା। ଇଟାମାଟି ଥାନା ଟାଙ୍ଗିପାଟଣା ସାହିର ଦିଲ୍ଲୀପ କୁମାର ପାତ୍ର ଓ ତାଙ୍କ ନବବିବାହିତ ପତ୍ନୀ କିଛିଦିନ ପୂର୍ବେ ଆଣ୍ଡାମାନ ନିକୋବରରୁ ଫେରିଥିଲେ। ଗତକାଲି କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱରଠାରେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଦିଲ୍ଲୀପଙ୍କ ପତ୍ନୀ ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁର କାରଣ ଆତ୍ମହତ୍ୟା କିମ୍ବା ହୃଦଘାତ ଜନିତ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସ୍ଥାନୀୟ ଇଟାମାଟି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ପଚରାଉଚରା ଜାରି ରଖିଛି। ଶିବରାମ ମହାପାତ୍ର ଆମ ନୟାଗଡ଼ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଶିବରାମ, କରୋନା ସମୟରେ ଆମେ ଅନେକ ଅଭାବନୀୟ ଚିତ୍ର ଦେଖୁଛନ୍ତି, ଅନେକ ଚିତ୍ର ସାମ୍ନାକୁ ଆସିଛି ଯାହା ଯେତିକି ହୃଦୟ ବିଦାରକ ସେତିକି ସମ୍ବେଦନଶୀଳ ମଧ୍ୟ। ଆଉ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏ ନିହାତି ଭାବରେ ଅଭାବନୀୟ ଯେତିକି ହୃଦୟ ବିଦାରକ ମଧ୍ୟ। ହଁ, ନିଶ୍ଚିନ୍ତ ଭାବରେ ନିବେଦିତା, ଏ ଯୋଉ ଘଟଣା ସାମ୍ନାକୁ ଆସିଛି ଗତ କିଛିଦିନ ତଳେ ଆମେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଯୋଉ ଦର୍ପରାୟଣପୁର ଅଞ୍ଚଳରେ ଆପଣ ଦେଖିଥିବେ ଯେଭଳି ଭାବରେ କରୋନା ଆକ୍ରାନ୍ତ ଦମ୍ପତି ଯେଉଁଭଳି ଭାବରେ କରୋନା ଭୟରେ ଜୀବନ ହାରିଥିଲେ, ଆତ୍ମହତ୍ୟା କରିଥିଲେ, ଏବଂ ଆଜି ପୁଣି ଆଉ ଗୋଟେ ଅଭାବନୀୟ ଦୃଶ୍ୟ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳ ଦେଖିବାକୁ ମିଳିଛି। ଯେତେବେଳେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳ ଯୋଉ ଟାଙ୍ଗିପାଟଣା ସାହିର ଦିଲ୍ଲୀପ କୁମାର ପାତ୍ର ଆଉ ତାଙ୍କ ନବବିବାହିତା ପତ୍ନୀ କିଛିଦିନ ପୂର୍ବରୁ ଆଣ୍ଡାମାନ ନିକୋବରକୁ ସେମାନେ ବୁଲିବା ପାଇଁ ଯାଇଥିଲେ, ସେମାନେ ଟ୍ରିପରେ ଯାଇଥିଲେ, କିନ୍ତୁ ଫେରିବା ପରେ ଯେତେବେଳେ ଗତ 7-8 ଦିନ ତଳେ ତାଙ୍କ ପତ୍ନୀ ଭୁବନେଶ୍ୱରରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସିଏ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଏବଂ ଗତକାଲି ଯେତେବେଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁରେ ନିଶ୍ଚିନ୍ତ ଭାବରେ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇପଡିଥିଲେ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ସ୍ୱାମୀଙ୍କର ଏଇ କରୋନା ଜନିତ ମୃତ୍ୟୁକୁ ସହି ନ ପାରି ସେ ଗତକାଲି ରାତିରେ ଆତ୍ମହତ୍ୟା କରିଥିବାର ଯାହା ଆମର ଅଭିଯୋଗ ଆସୁଛି, ଏବଂ ଅନ୍ୟପକ୍ଷେ ଯଦି ଦେଖିବା ପୋଲିସ ଯାହା ତଦନ୍ତ କରିଛି ଏବଂ ପୋଲିସର ଯାହା ପ୍ରାଥମିକ ଯାହା ତଦନ୍ତ ରହିଛି, ପୋଲିସ କହୁଛି ଯେ ହୃଦଘାତ ଜନିତ ମୃତ୍ୟୁ ହୋଇଛି ଏବଂ ଏ ନେଇ ଆମେ ଅଧିକ ତଦନ୍ତ ଚଳାଇଛୁ ବୋଲି ଯାହା ସ୍ଥାନୀୟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନିବେଦିତା, ପ୍ରକୃତରେ ଶିବରାମ, ଯୋଉ କନଫ୍ୟୁଜନ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯେତେବେଳେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଲେ ପତ୍ନୀ, ଯେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ପ୍ରକୃତରେ ତାଙ୍କର ହୃଦଘାତ, ଏଭଳି ଏକ ଖବର ଶୁଣି ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସୁଛି କି? ନା, ଏନେଇ ଏପର୍ଯ୍ୟନ୍ତ ଯେହେତୁ ତାଙ୍କର ଗତକାଲି ବିଳମ୍ବିତ ରାତିରେ ଯେହେତୁ ତାଙ୍କର ଶବ ସତ୍କାର ହେଇଯାଇଛି, ତେଣୁ ପୋଲିସ ପାଖରେ ପୋଷ୍ଟମର୍ଟମ କରିପାରି ନାହିଁ, ଏବଂ ଯାହା ସୂଚନା ମିଳିଛି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ଏଇଟା ହୃଦଘାତ ଜନିତ ମୃତ୍ୟୁ ନା ସ୍ୱାମୀଙ୍କ କରୋନା ଜନିତ ମୃତ୍ୟୁରେ ଯେଉଁଭଳି ଭାବରେ ସ୍ତ୍ରୀ ନିର୍ମାଣ ହେଇକି ଆତ୍ମହତ୍ୟା କରିଛନ୍ତି ଏଇ ଯୋଉ ଅଭିଯୋଗ ଆସୁଛି, ଏଇ ଅଭିଯୋଗ ସତ୍ୟସତା ଆଉ କିଛି ସମୟ ଭିତରେ ସ୍ପଷ୍ଟ ହବ ବୋଲି ଯାହା ସୂଚନା ରହିଛି। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ଶିବରାମ ମହାପାତ୍ର। ଆମ ନୟାଗଡ଼ ପ୍ରତିନିଧି ଦାସ ଦାସଙ୍କ ଆମ ସହିତ ଆଲୋଚନା କରୁଥିଲେ। ଘଟଣାଟି ସାମ୍ନାକୁ ଆସୁଛି ନୟାଗଡ଼ରୁ, ଯେ କିଭଳି ଭାବେ କରୋନା ଗୋଟେ ପରିବାରକୁ ଛାଡ଼ଖାଡ଼ କରିଦେଇଛି କୁହାଯାଇପାରେ। ନବବିବାହିତ ଦମ୍ପତିଙ୍କର ମୃତ୍ୟୁ ଖବର ନିହାତି ଭାବରେ ଯେତିକି ଦୁଃଖଦ ସେତିକି ସମ୍ବେଦନଶୀଳ ମଧ୍ୟ। ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ଜୀବନ ହାରିଛନ୍ତି ନବବିବାହିତା ପତ୍ନୀ। ଯଦିଓ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ପ୍ରକୃତରେ ହୃଦଘାତ ଯୋଗୁଁ ପତ୍ନୀଙ୍କର ମୃତ୍ୟୁ ହୋଇଛି କି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କୋଟା କୋଟି ଚର୍ଚ୍ଚା ହେଉଛି ଯେ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ପତ୍ନୀ ଆତ୍ମହତ୍ୟା କରିଛନ୍ତି।